आसिक आठटा हो बर्षा हो सका छटू स्टार्ट अलरेडी बहुत जोर बर्षा हो देखिपे बर्षा स्टार्ट देखु बर्षा केोर स्टार्ट साढ़े आठटा टाइम होटार टिके टे होता साढ़े आठटा बेलू के जोर बर्षा हो बर्षार कौन कर बर्षा एत जोर हो कौन कर बर्षा छाड़े सीने जा ब्रश कर टाइम से साढ़े आठटा है आठटार उठी आठला बेलू बर्षा स्टार्ट ब्रश करने जा इच्छा ना बर्षा कम विरक्त लगला बदल गोटे टेनसन जीव कि ना सिकटर करदेवी आ साउंड सुन कर आज कौन भारत बंद अच्छे तो वापस साउंड मो साउंड किसी नाए बर्षा मो फोन चार्ज करने मोर मन ना मुझे भाई कल तो बात्या है ना आज भी हम ना आज ही होगा कल फुल चार्ज करती है आज चार्ज ना आज ही हो के जोर हो साउंड कि बर्षा भगवान दया केमी इंद्र टी शांत हो जाते मुझे जाए कम खेल तापर दिन सारा गोटे बर्ष होगा कथा हो नो टेनसन जा दस जल्दी जल्दी आस रही ना पुणी बर्षा हेल्ले आज करें दिन सारा खाई कर तो रही फाइनाली मो ब्रश कर सरगला आ पूरा ब्रश करने को पूरा पदा हो जाए मुंड पूरा अदा हो जाए इस बस एक जोर बर्ष कौन कर पा सब कम सर करेन्ट कम टोटाल ना करेन्ट पड़ी बाकी रूम अच्छा कि सुविधा नहीं कथी बर्षा जोर हो जो कौन आम आगे अच्छी द्वितीयसा तो से समस्त प्राय चूड़ा घर को आसी बाहर हिसाब से तो मामु काली भी आनी मुझे स्टोरी आप पचारा करी बाकी एवं मुझे बनइ ब्रेकफास्ट नड़िया चूड़ा संतुला देखिपे ए नड़िया कोरी नहीं देन पियाज आठ चूड़ा को भल भाव धोईक रखि नहीं सुखला लंका आउ कंचा लंका कड़ी आम भल भाव गरम होती है किसी रिफाइंड अएल आड करनावा पकईदे रखि सुखला लंका को पकईनवा स्वाद अनुसार लुण पकई ना जहाद्वारा पिजटा आम भल भाव भाजी तेल ए कम देवे कारण नड़िया नड़िया कोरार तेल अएलटा बाहर अएल अनुसार जो नड़िया अच्छी नड़िया कोरार तेल आपड़े कम यूज करेंगे देखिए चूड़ा संतुला जीक पिजटा हवा कथा मैंने 80% हवा कथा बेस पिजटा मेल्ट हो गल भल लगे तो 80% आम पिज ढेगला आम रखा कंचा लंका पकईदा
କଞ୍ଚାଲଙ୍କାରେ ଆଖିରୁ ଦେଇଥିଲେ ତା ଟେଷ୍ଟଟା ବେଶୀ ଆସୁନଥିଲା। ଏବେକୁ ଆଉ କରିକି ଏଥିରେ ରଖିଥିବା ଚୁଡ଼ାକୁ ପକାଇ ନେବା। ଯେତିକି ଚୁଡ଼ା ଭିଜେଇକି ଧୋଇକି ରଖିଥିଲି ସବୁଠି ମାର୍କ ନେଇ ସେଇଟା ଭଲ ଭାବରେ ମିକ୍ସ କରିନେବା। ଆଉ ସିମ୍ ଜାଳରେ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, ଆପଣମାନଙ୍କ ପାଖରେ ଯଦି ଅଛି ଆପଣମାନେ ପକାଇବେ ନିହାତି ଭାବରେ। ଏବେ ଏଥିରେ ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ଯାହା ବି ଥିଲା ସବୁ ଏଥିରେ ପକାଇ ନେଇଛି, ଏହାକୁ ମିକ୍ସ କରିନେବା ଭଲ ଭାବରେ। ଏହାକୁ ମୁଁ 2-3 ମିନିଟ୍ ଭାଜି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଚିନି ଏଠି କମ୍ ଦେଇଛି, କାରଣ ନଡ଼ିଆଟା ଯଦି ମିଠା ଥିବ ଏକ୍ସେସ୍ ମିଠା ହୋଇଗଲେ ଭଲ ଲାଗିବନି। ତ ଏବେ ଏହାକୁ ମିକ୍ସ କରିନେବା ଆଉ ଆଉ 2-3 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଚିନିଟା ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏଠି ଦେଖିପାରୁଥିବେ ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଏଠି ଦେଖିପାରୁଥିବେ ଚୁଡ଼ା ନଡ଼ିଆ ସନ୍ତୁଳା ଆମର ପ୍ରସ୍ତୁତ ହୋଇଗଲା। ଏବେ ଆକୁ ଆମେ ଟେଷ୍ଟ କରିକି ଦେଖିବା କେମିତି କ'ଣ ତା ଟେଷ୍ଟ ଅଛି। ତ ଚାଲନ୍ତୁ ଫାଇନାଲି ବ୍ରେକ୍ଫାଷ୍ଟ ବନେଇକି ଆଣିଛି ହାରି। ଆଉ ବର୍ଷାରେ ବି ଏତେ ଜୋରେ ରୋଷେଇ ଘରେ ରୋଷେଇ କଲା ମାନେ ଯେଉଁ କଷ୍ଟ ଯେଉଁ ଗରମ, ତ ଫାଇନାଲି ଆମର ପ୍ରସ୍ତୁତ ହୋଇଯାଇଛି ଚୁଡ଼ା ନଡ଼ିଆ ସନ୍ତୁଳା। ଆଉ ନ୍ୟୁ ଗୋଟେ ନୂଆ ଡିଜାଇନ୍ରେ ଆକୁ ମାନେ ମୁଁ ଟ୍ରାଏ କରିଛି, ଆକୁ ଟେଷ୍ଟ କେମିତି କ'ଣ ଅଛି ମୁଁ ଜାଣିନି, ଆପଣଙ୍କ ସାମ୍ନାରେ ହିଁ ମୁଁ ଆକୁ ଟେଷ୍ଟ କରିବି। ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆକୁ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। ତ ମୁଁ ନଡ଼ିଆକୁ ନେଇକି ଆଉ ଗୋଟେ ଷ୍ଟାଇଲରେ ବନେଇବାକୁ ଭାବିଛି, ଦେଖାଯାଉ ଏଇ ଷ୍ଟାଇଲରେ ଭଲ ଲାଗୁଛି ସେ ନୂଆ ପ୍ରୋସେସ୍ରେ ଭଲ ଲାଗିବ, ତାକୁ ଆଉ ଥରେ ବନେଇକି ଆପଣମାନଙ୍କ ସହିତ ସେୟାର୍ କରିବି। ଆଉ ବାକି ଆମ ଘରେ ବହୁତ ପରିମାଣର ନଡ଼ିଆ ଏବେ ହୋଇଯାଇଛି, କାରଣ ମୋ ମାମୁଙ୍କର ନଡ଼ିଆ ଗଛ ଅଛି। ତ ମାମୁଙ୍କ ରାତିରେ ଆସିଥିଲେ ମୁଁ କିଛି ଭିଡ଼ିଓ ବନେଇପାରିଲିନି, ମୁଁ ଜାଣିପାରିଲି ମୁଁ ଜାଣିନଥିଲି ଯେ ସେଟା ମୁଁ ଗାଧୋଇକି ଆସିଲେ ସେ ଷ୍ଟୋରି ଆପଣମାନଙ୍କୁ କହିବି। ତ ଏପର୍ଯ୍ୟନ୍ତ ମୁଁ କିଛି ବି ମୋର କାମ ସାରିନି, ଦେଖିବାର ତ ମୁଣ୍ଡ ବି ମୁଁ କୁଣ୍ଡେଇନି, ତ ଖାଇଦେଇକି ମୁଣ୍ଡ କୁଣ୍ଡେଇକି ଯିବି ଗାଧୋଇକି ଆସିଦେବି, କାରଣ ବହୁତ ଜୋରେ ବର୍ଷା ହେଉଛି। ଯେଉଁମାନଙ୍କୁ ଖାଇବା କଥା ଜଲ୍ଦି ଜଲ୍ଦି ମୋ ପାଖକୁ ପଳେଇ ଆସନ୍ତୁ, କାରଣ ମୁଁ ଜାଣିପାରିଲିନି, ବହୁତ ସାରା କରିଦେଇଛି। ମାମୁନି ନଡ଼ିଆ ପଡ଼ିଲେ ଖାଇବେନି, ବାକି ବୋଉର ମୋର ବାପା ଉପରେ ଖାଇଦେଇଛନ୍ତି ସକାଳୁ, ମୁଁ ଗୋଟେ ସେଉ ଖାଇଥିଲି ଆଉ କ'ଣ। ତ ବହୁତ ଫ୍ରିଜ୍ରେ ଗୋଟେ ପୁରା ପ୍ଲେଟ୍ ଭରିକି ଅଛି, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଟେଷ୍ଟ କରିଯିବେ ହେରି ତା'ପରେ ଘରେ ବନେଇବେ। ମୁଁ ଖାଇଦେଇକି ମୁଁ ଯେଉଁ ଜେଜେବାପାଙ୍କୁ ଟିକିଏ ଦେଇଦେଇକି ଆସିବି, ତା'ପରେ ମୁଁ କାମ ସବୁ ଛାଡ଼ିଦେବି, ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଚାଲନ୍ତୁ ଯିବା ତିତିଲିକି ଦେଇକି ଆସିବା ଚୁଡ଼ା ସନ୍ତୁଳା। ସେ ଗାଧୋଇ ଆସିଥିଲା ତ ଦେଖିଥିଲା, ବୋଉ ସହିତ ଗାଧୋଇକି ଗଲା କୁଆଡ଼େ ନେ ତିତିଲି, ସକାଳୁ ଆସିନି ତିତିଲି, ବ୍ରସ୍ କରିଦେଲି, ହାଏ କରିଦେଲି ଟିକେ, କ'ଣ ଲାଗୁଛି ଯେ ଖାଇ କହିଲୁ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଟାଇମ୍ ଆସିକି ଆଜି 11 ବାଜିଗଲାଣି, ଆଉ ଜଲ୍ଦି ଜଲ୍ଦି ମୋତେ ମୋର ସବୁ କାମ ସାରିବାର ଥିଲା, କାରଣ ଏତେ ଜୋରେ ବର୍ଷା ଆମର ସକାଳ 5 ପରଠୁ ଷ୍ଟାର୍ଟ ହୋଇଗଲା। ମୁଁ ଆଜି ଲିଟରାଲି 8:30 ସମୟରେ ବ୍ରସ୍ କଲି, ବର୍ଷା ହେଲେ ତ ଆପଣମାନେ ଜାଣିଥିବେ ନିଦଟା ଜମା ବି ହୁଏନି, ତ ମୋର ସେ ଅବସ୍ଥା ହେଲା, ସେମିତିରେ ବି ମୁଁ ବହୁତ ଜଲ୍ଦି ଉଠେ। ତ ଲେଟ୍ରେ ଆଜି 8:30 ବ୍ରସ୍ କଲି, ଆଉ ବ୍ରସ୍ କରିକି ଆସି ଗୋଟେ ସେଉ ଖାଇଥିଲି, ତା'ପରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କ ସହିତ ବି ସେୟାର୍ କରିଛି।
नड़िया चूड़ा संतुला बहुत बहुत ही टेस्टी होता रेसीपीटा निहाती भाव में घरे ट्राए कर समस्त जीत द्वितीयास समस्त घर चूड़ा और नड़िया अभाव टोटाल नत लगुच तो निहाती भाव ट्राए करेंगे। आ हाँ भिडटे स्टार्ट करने पूर्व कही रखी जो मैंने भी मो चेल नुआ अच्छा चैनल को लाइक सेयर और सब्सक्राइब करने भूलें सहित पाखे गोटे बेल आइकन से क्लिक करदेव जहाद्वारा मोर सब भिड नोटिफिकेसन आपण पाखे पहुँच जा पार कहला जोर पार्टी लाखुच मोर मोर लिटर लाखे कौन हो मैंने यहाँ हो तो छाड़ू एक्चुअली ए भिडटा बनैला बेल गोटे चकलेट खाइल से तंटे पाखे टोटाल गलीगला से बोध एमला तो जहाँ भी हो आउ हाँ नुआ ड्रेसटा आज पिंधि सपिंग करके आसती भाई कौन देखेबी आ गोटे गोटे दिन में गोटे गोटे ड्रेस पिंधे आप देखने सेमती रे भी कौन कौन सपिंग हो कौन गोटे ब्लग बनईबी से बन पारे लगुच ड्रेसटा निहाती भाव में कमेन्ट्रे जनइबे आ फ्रकटा फुल लुकटा तो देखे पारे कारण कहीं भी मोर कैमरामैन ना निजे निजे मो कैमरामैन निजे निजे सब जिन मो निजे निजे करा पड़ी तो फुल लुक के देखी जब रिल्स बनैली अच्छी तेल आपति भाव में देखिए आ इंस्टाग्राम लिंकटा मुझे भाव में डिस्क्रिप्शन में देदेवी चाहिए आपण मैंने फॉलो करें और रिल्स मोर सब देखिपर आमर द्वितीयासर स्टोरी आपण मान सहित सेयार कर तो काली मो मामू राति आठटा समय आसिक पहुँचल आम घरे टोटाली कल फल कि करी भाग्य भल रोसे जस्ट मानने स्टार्ट होता सान मामू फोन कर मानने भाई जाऊँगी पहुँच तो काली चिकेन होता और मछड़ा होता बाकी वीडियो मुझे जान नी से सका पाँचटार उठिक पलैबे ना किटा मानने वीडियो लुचे करें देखिए मैं सका तो रही खाई जब बाकी से जेहतु कटक्रे रुंत आसवा से आसे मामूर को मामूर जिनस नहीं कि आसे इतिहास भार तो से सका उठिक पलैले कारण पुअटार परीक्षा थी अनलाइन बोधे मो मामू माई दीज हाईस्कल टीचर तो टे प्रोब्लेम हो हाईस्कल क्लास क्लास ना स्कूल खोली गला तो यू गले पुणी स्कूल आज जेहतु ओडा बंद पुणी पुआ पाक जबार जल्दी से बोलते पलैले ओडा बंद ना भारत बंद बोलते सो जहाँ भी हूँ तो से पलैले तो रेकर्ड कर पूरा मानने पाँचटार उठी सी ड्रेस फ्रेस सब चेंज कर भी जानी से कत गले तो उठी मुझे कौन जानी मुझे भाभी गोटे मामू अच्छा ना बो जाए पचार बो मामू ना से पाँचटा बढ़े तो ये जिनस जेहेतु बापा अच्छा आज ये जोर भयस किसी कही पार नहीं भाई मिस्टेक सुना असुविधा हो तो ये जिनस मामूर विषय कौन कह मामूर बड़ मामू बड़माई भुवनेश्वर रुहति से बड़ मामू अच्छे कंट्राक्टर काम करती आई ब्यूटी पार्लर कौन सब मान जी जहाँ सब कौन से करती ब्यूटी पार्लर में तो से गोटे कौन सेटा कहती टेलरिंग टा सब कोर्स फोर्स शिखा तो ये गले बड़ आम बड़ माई आजा मजा माई दीजाक हो टीचर हाईस्कल टीचर तो सी ही कल आसते मजा भी जड़े टीचर आई हाउस वाइफ देन सान मामू जोड़े अच्छा कौन इंजीनियर अच्छा कौन अच्छा जोड़े गोटे कंपनी अच्छा आचुअली कौन गोटे सॉइल रिसर्चर ना कौन कौन गोटे पोस्ट अच्छा जोड़े तो मुझे भल भाव जानी के विषय पचारि तो सी अच्छा सान माई हाउस वाइफ तो मामूर विषय या तो मो झम आसते तो ये स्कूल फुल सब खोली गला से जल्दी जल्दी सका उठिक भागी सी जाइंस सहित किसी भी वीडियो बन पारे ये सिचुएसन कौन कटन लुगा आनी फल आूड़ा कदमी नड़िया तो बहुत सारा आसतु मामूर नड़िया गच अच्छी नड़िया बहुत सारा आनी कौन तेल सबुन एगुटा सब बहुत जिनस आसा कौन देखे घर तो समस्त घर आस कौन नुआ त
तो ଶାଢ଼ୀଟା ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି। ଭଲ କଟନ୍ ସାର୍ଟ ଆଣିଛନ୍ତି ଡେଲି ୟୁଜ୍ ପାଇଁ। ବାପା ଅଛନ୍ତି, ନାନି ଦେଖିପାରିବିନି, ପରେ ଦେଖେଇବି। ଦେଖିପାରୁଥିବେ ଆମର କେତେ ସବୁ ନଡ଼ିଆ ଥୁଆ ହେଇଛି। ଯାହାର ବି ଦରକାର ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ଘରୁ ନେଇକି ପଳାନ୍ତୁ। କେହି ନଥିଲା ବେଳେ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ନେଇକି ପଳେଇବେ। ହେଉଛି ମୋ ବୋଉର କଟନ୍ ଶାଢ଼ୀଟା, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଫୁଲ୍ ଲୁକ୍ ଦେଖାଉଛି କେମିତି ଅଛି। ମଲ୍ଟି କଲର୍ ବାଲା ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ତା ମାନେ ଭିତର ଡିଜାଇନ୍ଟା ଏଇଭଳିଆ ଅଛି। ବୋଉକୁ ଆକ୍ଚୁଆଲି ଶାଢ଼ୀଟା ବହୁତ ଭଲ ଲାଗିବ ମୋତେ ଲାଗୁଛି, କାରଣ କଲର୍ଟା ବହୁତ ଭଲ ଅଛି, ଦେଖିପାରୁଥିବେ ଏଇ କଲର୍ଟା। ଦେନ୍ ତଳ ବର୍ଡ଼ର୍ଟା ହେଉଛି ଏଇ କଲର୍ଟା, ତା କେଉଁ କଲର୍ଟା ହେଉଛି ମାନେ ବାଇଗଣୀ କଲର୍, ଭାଓଲେଟ୍ କଲର୍ଟା। ତ ଫୁଲ ଏମିତି ହେଇଛି। ଆଉ ବିକେର କଟନ୍ ଶାଢ଼ୀଟା ଆପଣମାନେ ଜାଣିଥିବେ ସବୁଠୁ ଏବେ ଭଲ ପଡ଼ୁଛି। ଆଉ ବହୁତ ସ୍ମୁଥ୍ ଅଛି ଶାଢ଼ୀଟା, ବହୁତ ସ୍ମୁଥ୍ ଅଛି। ଦେନ୍ ତା ସହିତ ମ୍ୟାଚିଂ କରିକି ସବୁ ଜିନିଷ ନେଇକି ଆସିଛନ୍ତି। ଏଇଟା ସବୁ ହଁ ଲାଇଟ୍ ଆସୁନି, ତ ଏଇଟା ହେଉଛି ତା'ର ମ୍ୟାଚିଂ ସବୁ ଜିନିଷ ଆସିଛି। ଆଉ ଏଇଟା ହେଉଛି ତା'ର ଶାଢ଼ୀଟା, କଲର୍ଟା ମୋତେ କେମିତି ଲାଗିବ କମେଣ୍ଟରେ ଜଣେଇବେ। ମୋତେ ଜଣେଇଲେ ଭଲ ଲାଗିଲେ ଜଣେଇଲେ ଆ ଉପରେ ଆମେ ଗୋଟେ ଲୁକ୍ କ୍ରିଏଟ୍ କରିଦେବା, ମେକଅପ୍ ନେଇକି ସିମ୍ପଲ୍ କଟନ୍ ଲୁଗା ଉପରେ ଦେଖିବା କ'ଣ ହେଉଛି। ଆପଣମାନେ ତ କିଛି କମେଣ୍ଟ ହିଁ କରୁନାହାନ୍ତି, କ'ଣ ଭଲ ଲାଗୁଛି, କ'ଣ କଲେ ଭଲ ହେବ, କିଛି ବି ନାହିଁ। ଯାହା ବି କରୁଛି ମୁଁ ମୋ ଆଇଡ଼ିଆରୁ କରୁଛି। ଏତିକି ଗୋଟେ ହେଲ୍ପ କରନ୍ତୁ, ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ଆଟଲିଷ୍ଟ ଗୋଟେ କେକ୍ ଫେକ୍ କାଟିବା, ନାଇଁକି ଯାହା ହେଉଛି ହଉ ପଛରେ, କି ଏତେ କଥା ଭାବିବ। 4 ଜଣ ସବସ୍କ୍ରାଇବର୍ ହୋଇଗଲା ପରେ ଆମର ଗୋଟେ ଫ୍ୟାମିଲି ହୋଇଯିବ, ତା'ପରେ ଆମକୁ ଗୋଟେ ସୁବିଧା ହେବ, ଆମେ ଗୋଟେ କେକ୍ ଫେକ୍ କାଟନ୍ତେ, ଗୋଟେ ଭଲ ଭିଡ଼ିଓ ଯାଆନ୍ତା। ନାଇଁ ଆପଣଙ୍କ ଦ୍ୱାରା ସେଇଟା ହେବନି, ଜଲ୍ଦି ଜଲ୍ଦି କରନ୍ତୁ। ଆମେମାନେ ଗୋଟେ ଫ୍ୟାମିଲି ହୋଇଗଲା ପରେ ଗୋଟେ ସେଲିବ୍ରେସନ୍ କରିବା, କହିବିନି ଆପଣମାନେ ଜଲ୍ଦି ଜଲ୍ଦି କରିଦେବେ ମୁଁ ଜାଣିଛି ସବସ୍କ୍ରାଇବ୍। ତ ଆଜି ଯେହେତୁ ସୋମବାର, ଆଜି ଖିଚୁଡ଼ି ଲଗେଇବନି, ଆଜି ଅରୁଆନ ଡାଲମା ଆଉ ଖଟା ଏମିତି ଯାହା କରିବ ଏକାଥରେ ଲଗେଇଦେବ, ଯେହେତୁ ମୁଁ ବହୁତ ସାରା ଚୁଡ଼ା ସନ୍ତୁଳା କରିଦେଇଥିଲି, ସେଇଟା ସବୁ ଥିଲା। ସେ ଚା ଆଉ ଚୁଡ଼ା ସନ୍ତୁଳା ଖାଇଦେଇଛି। ମାମୁଁ ବି କାଲି କ'ଣ ମିଠା ପିଠା ଆଣିଥିଲି, ତ ତା'ର ପେଟ ପୁରା ଫୁଲ୍ ହୋଇଯାଇଛି, ସେଥିପାଇଁ ସେ ଏକାଥରେ ଭାତ ଡାଲମା କରିକି ଲଗେଇବ ଠାକୁରଙ୍କ ପାଖରେ। ମୋର ଆଜି ଆଉ କିଛି କାମ ନାହିଁ, ମୁଁ ଯାଉଛି ବର୍ତ୍ତମାନ 2-3 ଖଣ୍ଡେ ରିଲ୍ସ କରିବି, ତା'ପରେ ଆପଣମାନଙ୍କ ସହିତ କଥା ହେଉଛି। ଫୁଲ୍ ଲୁକ୍ଟା ସେମିତି ଓଲଟା କ୍ୟାମେରା କରିକି ତ ଦେଖି ହେବନି, ସେଥିପାଇଁ ଭାବିଲି ଏମିତି କ୍ୟାମେରା କରିକି ଡ୍ରେସ୍ର ଲୁକ୍ଟା ଦେଖେଇଦେବି। ତ ଏଇଭଳିଆ ଡିଜାଇନ୍ଟା ଅଛି ଡ୍ରେସ୍ଟା, କେମିତି ମୋତେ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଏଇଆ ମୁଁ ବର୍ତ୍ତମାନ 2-3 ରିଲ୍ସ କରିନିଏ, ତା ଶାଢ଼ୀ ଫାଢ଼ି ସବୁ ଥୋଇଦିଏ, ତା'ପରେ ଆପଣମାନଙ୍କ ସହିତ କଥା ହେବି। 2-3 ରିଲ୍ସ ବନେଇ ସାରିଛି, ସାଙ୍ଗେ ସାଙ୍ଗେ ଅଜା ଫୋନ୍ କଲେ ତାଙ୍କ ସହିତ କଥା ହେଲି, ଅଜାଙ୍କ ସହିତ ଫୋନ୍ କରୁଛି, ମୋ ସାନ କିଛି ନାନୀ ୱେଟିଂ ଆସିଲା ତା ସହିତ କଥା ହେଲି। ଆଉ କଥା ଠିକ୍ ଷ୍ଟାର୍ଟ କରିଛି, ଆମର ଇନ୍ଦିରା ଦେବତା ବହୁତ ପ୍ରସନ୍ନ ହୋଇଗଲେ, ଆଉ ସେ ବର୍ତ୍ତମାନ ବହୁତ ଜୋରରେ ଆମ ଉପରେ ଆସିବାର ଢାଳୁଛନ୍ତି। ଦେଖିବେ ଚାଲନ୍ତୁ, ଏତେ ଜୋରରେ ବର୍ଷାଟା ହେଉଛି, ଦେଖନ୍ତୁ କମିଯାଇଥିଲା ପୁଣି ଷ୍ଟାର୍ଟ ହୋଇଗଲା, ବର୍ଷା ବହୁତ ଜୋରରେ ବାହାରେ ଷ୍ଟାର୍ଟ ହୋଇଗଲାଣି। ଆଉ ଆଉ ହଁ, ଲାଇନ୍ କଟିବା ପୂର୍ବରୁ ମୋତେ ଭିଡ଼ିଓକୁ ଏଣ୍ଡ କରିବାର ଅଛି, ନହେଲେ ଭିଡ଼ିଓ କିଛି ହୋଇପାରିବନି ଆଉ ଅଧିକ ସମୟ। ତ ହଁ, ବହୁତ ସାରା କ୍ୱେଶ୍ଚିନ୍ କାଲି ଆସିଥିଲା କି ଭୁବନେଶ୍ୱରରେ ଆପଣ କ'ଣ କରନ୍ତି, ଭୁବନେଶ୍ୱର କାହିଁକି ଯାଇଥିଲେ। ଦେଖନ୍ତୁ ଭୁବନେଶ୍ୱରରେ ମୋର ବିଡ଼ି ଇନଷ୍ଟିଚ୍ୟୁଟ୍ଟା ମୋର ଭୁବନେଶ୍ୱରରେ, ତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମୁଁ ଅଲରେଡ଼ି ଆଣିପାରିଥିଲି, ବାକି ଯେହେତୁ ମୋର ବର୍ଷେ ପରେ ହୋଇଗଲାଣି ବିଡ଼ିଟା, ତ ଅରିଜିନାଲ୍ ସାର୍ଟିଫିକେଟ୍ ବି ଆସିଥିଲା ହାରି, ସେଥିପାଇଁ ମୋତେ ସାର୍ କଲ୍ କରିଥିଲେ କି ମ୍ୟାଡ଼ାମ୍ ଅରିଜିନାଲ୍ ଆସିଯାଇ ଆପଣ ଆସିକି ନେଇଯାଆନ୍ତୁ କଲେକ୍ଟ କରିନିଅନ୍ତୁ ଅଫିସ୍ରୁ, କାରଣ ଆହୁରି ପିଲାଙ୍କର 4th ସେମିଷ୍ଟର୍ ପ୍ରାକ୍ଟିକାଲ୍ କ'ଣ ଗୋଟେ ଚାଲିଛି, ମାନେ ପଳେଇବେ ସମସ୍ତେ, ତ ସଡ଼ନ୍ ପ୍ରୋଗ୍ରାମ୍ କରିକି ମୋତେ ମାନେ ଯିବାକୁ ପଡ଼ିଲା, ଯାଇକି ସେଇଟା ନେଇକି ଆସିଲି। ତ ଭାବୁଛି ସମସ୍ତଙ୍କର ଡାଉଟ୍ ଯାହା ବି ଥିଲା କ୍ଲିୟର୍ ହୋଇଯାଇଥିବ। ଅରେଞ୍ଜ କଣ୍ଟିଆ ପୂର୍ବରୁ ମୋତେ ଭିଡ଼ିଓ ଗେମ୍ କରିବାର ଅଛି, ଅନ୍ଧାରେ ଆଉ କିଛି ଭିଡ଼ିଓ ତ ହୋଇପାରିବନି, ବର୍ଷା ବହୁତ ଜୋର ହେଉଛି ଆଉ ମୋତେ ଲାଗୁନି ବର୍ଷା ଆଜି କମିଲା ଭଳିଆ। ଆଉ ରୋଷେଇବାସ ସବୁ ସେମିତି ସେମିତି ହୋଇଛି, ଅରୁଆ ଡାଲମା ଭଜା ଛେଣି ଆଳୁ ବେସର ସବୁ ଏମିତି ହୋଇଛି, ସେଇଟା କ'ଣ ଦେଖେଇକି ଆଉ ଲେନ୍ଦି ହୋଇଯିବ ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଲେ ମୋର ଚ୍ୟାନେଲ୍କୁ ଲାଇକ୍ କରିବା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନ୍ସେପ୍ଟ ନେଇକି, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରେରିତ ରୁହନ୍ତୁ।